କେଶେବାହାଲ ବିଜିଡି କଲେଜରେ ରକ୍ତଦାନ ଶିବିର। ଓଡ଼ିଆ ପକ୍ଷ ପାଳନ ଅବସରରେ ଯୁବ ରେଡ୍ କ୍ରସ୍ ଓ ଜାତୀୟ ସେବା ଯୋଜନା ଶାଖାର ମିଳିତ ଆନୁକୂଲ୍ୟରେ ବିଜିଡି କଲେଜ କେଶେବାହାଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 51 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଅତିଥି ଭାବେ ମହୁଲପାଲି ଥାନା ଅଧିକାରୀ ଇନ୍ଦ୍ରଦେବ ଓରାମ, କଲେଜ ପ୍ରତିଷ୍ଠାତା ସଭାପତି ସଜ୍ଜନ କୁମାର ଖଣ୍ଡେଲୱାଲ, କଲେଜ ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ବରିଷ୍ଠ ଅଧ୍ୟାପିକା ମନୋରମା ପଟେଲ ଯୋଗ ଦେଇଥିଲେ। ଯୁବ ରେଡ୍ କ୍ରସ୍ କାଉନସିଲର ହରେଶ କୁମାର ସାହୁ ସମସ୍ତ ଅତିଥି, ରକ୍ତଦାତା ତଥା ସ୍ୱେଚ୍ଛାସେବୀମାନଙ୍କୁ ସ୍ୱାଗତ କରିଥିବା ବେଳେ ଏନ୍ଏସ୍ଏସ୍ ଅଧିକାରୀ ବିନୋଦ ବିହାରୀ କ୍ରୁସେଟ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡା ରକ୍ତଭଣ୍ଡାର ପକ୍ଷରୁ ପ୍ରମୋଦ କୁମାର ପଟେଲ, ଦୁଃଖବନ୍ଧୁ କିଷାନ ଓ ରକ୍ତଭଣ୍ଡାରର କର୍ମଚାରୀମାନେ ଓ କଲେଜର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ରେଡ୍ କ୍ରସ୍ର ଗୋଟେ ଭଲେଣ୍ଟିୟର ଆଏ, ବିଜେଡ଼ି କଲେଜ କେଶେବାହାଲର। ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼୍ ଦେଲି ଆଉ ମୋତେ ବହୁତ ଭଲ୍ ଲାଗଲା। ଲୋକମାନେ କହେସନ୍ ମୋଟା ଥିଲେ ଆଉ ଭଲ୍ ହେଲ୍ଥ ଥିଲେ ଯାଇକିନା ବ୍ଲଡ଼୍ ଦେଇପାରବେ, ବଟ୍ ମୋତେ 45 କେଜି ହଉଛେ ଆଉ ମୁଇଁ ବ୍ଲଡ଼୍ ଦେଇପାରିଲି ଆଉ ମୋତେ ବହୁତ ଭଲ୍ ଲାଗଲା। ନେକ୍ସଟ ଟାଇମ୍ ଯଦି ବ୍ଲଡ଼୍ ଡୋନେସନ୍ ହେବା ବେଲେ ମୁଇଁ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ମୋର ନାଁ ସୁପ୍ରୀତା ପଟେଲ। ମୁଇଁ ବିଜିଡି କଲେଜ କେଶେବାହାଲର ଛାତ୍ରୀ ସଙ୍ଗେ ୱାଇଆର୍ସି ଭଲେଣ୍ଟିୟରର ଗୁଟେ ସ୍ୱେଚ୍ଛାସେବୀ ହେଁ। ଆଉ ଆଜକା ଓଡ଼ିଆ ପକ୍ଷ ପାଳନ ଅବସରରେ ଆମ କଲେଜରେ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ 50 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ ଆଉ ଆମେ ସମସ୍ତେ ରକ୍ତଦାନ କରି ଖୁସିରେ ଅଛୁ। ମୋ ନାଁ ଧବଲେଶ୍ୱର ସାହୁ। ମୁଁ ବିଜେଡ଼ି କଲେଜ କେଶେବାହାଲର ଛାତ୍ର ଆଉ ଏବଂ ଏନ୍ଏସ୍ଏସ୍ ଭଲେଣ୍ଟିୟର। ଆଜି ଓଡ଼ିଆ ପକ୍ଷ ପାଳନରେ ମୁଁ ରକ୍ତଦାନ କଲି। ରକ୍ତଦାନ କରିକି ବହୁତ ଖୁସି ହେଲା ମୋତେ। ଦୟାସାଗର ପ୍ରଧାନ, ଅଧ୍ୟକ୍ଷ, ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟ, କେଶେବାଲ। ଆଜି ଆମ ମହାବିଦ୍ୟାଳୟରେ ଓଡ଼ିଆ ପକ୍ଷ ପାଳନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 51 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ଏବଂ ସେ ଯେଉଁ ରକ୍ତ ସଂଗ୍ରହ କରାଗଲା, ଏହା ଏନ୍ଏସ୍ଏସ୍ ଏବଂ ୱାଇଆର୍ସି ଆନୁକୂଲ୍ୟରେ ରକ୍ତ ସଂଗ୍ରହ କରାଯାଇଥିଲା, ଯେଉଁଥିରେ କି କୁଚିଣ୍ଡା ହସ୍ପିଟାଲର ସମସ୍ତ କର୍ମଚାରୀମାନେ ଆସି ଏଠାରେ ଛାତ୍ରଛାତ୍ରୀମାନଙ୍କର ରକ୍ତ ସଂଗ୍ରହ କରିଥିଲେ। କୁମାର ସାହୁ, red cross councillor, BJD college Keshebahal. ଆଜି ଓଡ଼ିଆ ପକ୍ଷ ପାଳନ ଅବସରରେ ଆମ କଲେଜରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଆଉ ଏଥିରେ ଛାତ୍ରଛାତ୍ରୀମାନେ ଆଗ୍ରହର ସହ ରକ୍ତଦାନ କଲେ। 50 ୟୁନିଟ୍ ସଂଗ୍ରହ ହୋଇଛି। ଏହି ରକ୍ତଦାନ ଶିବିରକୁ ମହୁଲପାଲି ଆଇଆଇସି ଏବଂ ଆମର ପ୍ରତିଷ୍ଠାତା ସଭାପତି ସଜ୍ଜନ କୁମାର ଖଣ୍ଡେଲୱାଲ ଉଭୟ ଉଦ୍ଘାଟନ କରିଥିଲେ ଏବଂ ଆମ ଗହଣରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ, ସମସ୍ତ ଏଚ୍ଓଡ଼ି, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏହି ଶିବିରକୁ ସଫଳ କଲେ। ସମସ୍ତଙ୍କୁ ଧନ୍ୟବାଦ। ମୁଁ ବିନୋଦ ବିହାରୀ ପ୍ରସେଠ, NSS programme officer, Basudev Godavari degree college Keshebahal. ଆଜି ଆମେ ଓଡ଼ିଆ ପକ୍ଷ ପାଳନ ଅବସରରେ ଏନ୍ଏସ୍ଏସ୍ ଓ ୱାଇଆର୍ସି ୟୁନିଟ୍ ତରଫରୁ ଓ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିଲୁ, ଯେଉଁଥିରେ କି 50 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛି। ଆଉ ଏହି ଅବସରରେ ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରତିଷ୍ଠାତା ସଭାପତି ସଜ୍ଜନ କୁମାର ଖଣ୍ଡେଲୱାଲ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆଗାମୀ ଦିନରେ ଆମେ ଜାରି ରଖିବୁ। ଆଉ ସମସ୍ତ ସ୍ୱେଚ୍ଛାସେବୀ, ଭଲେଣ୍ଟିୟର, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଏହି ଅବସରରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି।